ଖାଇଛି ରେ ଆଲେ କଣ ओम श्री कृष्णाय नमः राधाय नमः ଖାଇଛୁ ରେ गुराय नमः ए दूषित भाई आसिले कोडू आर किलो अधिकार କରିବାକୁ ପଡିବ ହେଇଛି ଶୁଣ ସଂକ୍ରାନ୍ତି ତମ ଘରୁ ମୋ ଆଶ୍ରମ ପର୍ଯ୍ୟନ୍ତ ଦୂଷିତ ବାୟୁର ଗମନାଗମନ ହେଇଥିବ ଶୋଇପାରିଲି ବସ୍ୟ ନାଇଁ ନାଇଁ ନିଜ ମୁଁ ସ୍ୱୟଂ ନାଦ ବ୍ରହ୍ମଚାରୀ ଖାଲି ନାଚିବି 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 ତାପରେ ସବୁ ବନ୍ଦ କରିଦେବି ବାବା ବାବା ତା କଣା ଫାଟିଲା ବାବା ଯାହା ଘଟିଛି ସବୁ ମୋ ଅଜାନ୍ତରେ ଘଟିଛି ବାବା ବାବା ବହିର ହୁଣ୍ଡା ଭାରିକି ଆଉ ନୁନା ଚଳି ଆସିବ ମୁଁ ମୋ ଦିବ୍ୟ ଚକ୍ଷୁରେ ଦେଖିପାରୁଛି ବସ୍ୟ ଏହା ଏକ ସମଲିଙ୍ଗୀ ଯୌନ ସମ୍ପର୍କ ଅଟେ ଚଳିବ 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 କଣଟା ଚଳିବ କଣ ଚଳିବ ବାବା ସେ କଷ୍ଟ ମତେ ପାରି କରୁନୁ ବାବା ଦୁର୍ବଳରେ ଫେଲି ଆଉନ ପାରି କରିବାନି ଆଉ କିଏ କରିବ ନୁହେଁ ବସ୍ୟ ବରଂ ଆଜକୁ ପ୍ରାୟ 10 ମାସ 10 ଦିନ ମଧ୍ୟରେ ତୁମେ ଏକ ପୁତ୍ର ସନ୍ତାନ ପେଦା କରିବ ଆଉ ଯାହାର ବାପା ହବ ଏଇ ସଂକ୍ରାନ୍ତି ମହାନ୍ତି ବାବା ମୁଁ ଏ କାମ ଆଉ ଏ ପିଲାର ବାପା ହେଇପାରିବେନି ମୋ ଦ୍ୱାରା ଏ କାମ ନୁହଁ ମୁଁ ପାରିବିନି ମୋ ବାବା ମତେ ରକ୍ଷା କରନ୍ତୁ ବାବା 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 ମତେ ବି ଟିକେ ରକ୍ଷା କରନ୍ତୁ କଷ୍ଟରୁ ପିଲା ଜନ୍ମ କଷ୍ଟ ଭଳି ପଡିବ ରକ୍ଷା କରନ୍ତୁ ବାବା ବାବା ମୁଁ ବି ସେଇଆ ହଁ ବାବା କିଛି ଗୋଟେ କର ତାହେଲେ ଆମେ ଦୁଇ ଜଣ ଆଗକୁ ନେଇ ଆଣ୍ଠେଇ ଆଗେ ସ୍ମରଣ କର କାଠିଆ ଆରେ କାଠିଆ ଆଜ୍ଞା ଦଶା ପଡ଼ିଲା ବେଳେ ଶାଶୁର ବୁଢା ତୋ ପାଇଁ ଦୋଷ ପରେ ମୁଁ ତୁ ବି ତତେ ବି ଲାଗିବ ତତେ ବି ଲାଗିବ ତତେ ଛାଡ଼ିବ ଛାଡ ମୁଁ ତ ଦେଇଛି ତତେ ଦେଇଛି ଦେଇଥିଲ ତତେ ସେ ନଥିବ ମୁଁ ସ୍ୱୟଂ ନାଦ ବ୍ରହ୍ମଚାରୀ ଖାଲି ନାଚିବି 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 ମୋ ନାଦ ସହିପାରିଲେ ହେଲା